ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏହା ଓଡ଼ିଆ ପଞ୍ଜିକା ସୌର ମାସ ମେଷର ପ୍ରଥମ ଦିନ। ଏହି ଦିନ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରିଥାନ୍ତି। ଦିନ ଓ ରାତି ପ୍ରାୟ ସମାନ ହୋଇଥାଏ। ଏହା ବ୍ରହ୍ମାଣ୍ଡୀୟ ସନ୍ତୁଳନ ଏବଂ ନବୀକରଣର ପ୍ରତୀକ। ବିଶ୍ୱାସ ଅଛି, ଏହା ହନୁମାନଙ୍କ ଜନ୍ମତିଥି ଏବଂ କିମ୍ବଦନ୍ତୀ ଅନୁଯାୟୀ ଶ୍ରୀ ଜଗନ୍ନାଥ ଗ୍ରୀଷ୍ମ ତାପକୁ ହରାଇବା ପାଇଁ ପଣାପାନୀୟ ସୃଷ୍ଟି କରିଥିଲେ। ଏହି ଦିନ ଓଡ଼ିଆ ନୂଆ ପଞ୍ଜିକା ପ୍ରକାଶ ପାଇଥାଏ। ଏଥିରେ ବର୍ଷର ଶୁଭ ସମୟ, ପର୍ବପର୍ବାଣୀ ଏବଂ ଜ୍ୟୋତିଷ ବିବରଣୀ ରହିଥାଏ। ଏହି ଦିନ ଚଉରା ପାଖରେ ଏକ ମାଟି ଠେକିରେ ଛିଦ୍ର କରି ଗଛ ଉପରେ ଟଙ୍ଗା ଯାଇଥାଏ। ସେଥିରୁ ଧୀରେ ଧୀରେ ଟୋପା ଟୋପା ହୋଇ ପାଣି ପଡ଼ିଥାଏ। ଏହି ଠେକିକୁ ବସୁନ୍ଧରା ଠେକି କୁହାଯାଏ। ଏହା ଧରିତ୍ରୀ ମାତାଙ୍କୁ ଶୀତଳ ପ୍ରଦାନ କରିଥାଏ ଏବଂ ଜଳ ସଂରକ୍ଷଣର